ମୋର ଗୋଟିଏ ପ୍ରଶ୍ନ ହେଉଛି, ଠିକ୍ ଅଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜେମ୍ପସନ୍ କଲେ ଖୁସିର କଥା। ଏଥିରେ କିଛି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଲୋକ ଉପକୃତ ହେବେ। କିନ୍ତୁ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେ ମାସକ ଲକ୍ଷେ ଟଙ୍କା ଦରମା ପାଇଲେ ମଧ୍ୟ ଟ୍ୟାକ୍ସ ଦେବେ ନାହିଁ। ମୋର ପ୍ରଶ୍ନ ହେଉଛି, କେତେ ଜଣ, କେତେ ପରସେଣ୍ଟେଜ ଲୋକ ସରକାରୀ ଚାକିରି କରୁଛନ୍ତି? ଭାରତବର୍ଷର ଏହି ପ୍ରାବଧାନ ଦ୍ୱାରା କେତେ ପରସେଣ୍ଟ ଲୋକ ଉପକୃତ ହେବେ? ଚାଷୀ ତ ଉପକୃତ ହେବେ ନାହିଁ, ଶ୍ରମିକ ତ ଉପକୃତ ହେବେ ନାହିଁ। ଯେଉଁମାନେ 12 ଲକ୍ଷ ଟଙ୍କା ଭିତରେ ଅଛନ୍ତି, ଭାରତବର୍ଷର କେତେ ପରସେଣ୍ଟ ଲୋକ 12 ଲକ୍ଷ ଟଙ୍କା ଆୟ କରନ୍ତି? ସର୍ଭେ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସାଧାରଣ ଲୋକ 3 ଲକ୍ଷ ଟଙ୍କା ବର୍ଷକ ତାର ଆୟ ହୁଏ। ସେମାନେ ତ ଉପକୃତ ହେବେନି। They are the majority. But ସେ ଯାହା ହଉ, ସରକାର କିଛି ରିଲିଫ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର୍ଡ ହେଇଛି, ସେଟା ହେଉଛି ଓଡ଼ିଶା। ଏବଂ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ ବ୍ୟବସ୍ଥା ଅନେକ ପ୍ରାବଧାନ କରାଯାଇଛି। ଯେହେତୁ ବିହାରରେ ନିର୍ବାଚନ ଅଛି, ବିହାର ଜୋଇଁ ପୁଅ ହେଇଗଲା। ଆମେ କୌଣସି ରାଜ୍ୟକୁ ଅଧିକ ଟଙ୍କା ଦେବାର ବିରୋଧୀ ନୁହଁ, କିନ୍ତୁ ଓଡ଼ିଶା ପ୍ରତି ବୈମାତ୍ରିକ ମନୋଭାବ କାହିଁକି? ଆଜି ମୁଁ ଦେଖୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଜେଟ ସମୀକ୍ଷା ଯେ ଗତ ବଜେଟ ତୁଳନାରେ ଓଡ଼ିଶା କେତେ ହଜାର କୋଟି ଟଙ୍କା ଅଧିକା ପାଇଛି, ଅନ୍ୟ ରାଜ୍ୟମାନେ କେତେ ଅଧିକା ପାଇଛନ୍ତି, ବଜେଟର ଆକାର କେତେ ବଢ଼ିଛି, ସେ ବଢ଼ିଥିବା ଆକାରରେ ଓଡ଼ିଶା ପାଇଁ ଆଲୋକେସନ୍ ବଢ଼ିଛି କି? ବଢ଼ି ତ ନାହିଁ ନା। ତେଣୁ ଏ କେବଳ ଆତ୍ମସନ୍ତୁଷ୍ଟି ମାତ୍ର। ତେଣୁ ଓଡ଼ିଶା ପ୍ରତି ଏ ବଜେଟରେ ଘୋରରୁ ଘୋରତର ଅନ୍ୟାୟ କରାଯାଇଛି। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ବଜେଟକୁ ସ୍ୱାଗତ କରିପାରୁନୁ।